ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଗରମ ତ ଏବେ ବହୁତ ହେଉଛି, ଏଇ ଜିନିଷଟାକୁ ଓଡ଼ିଶାବାସୀ ମାନେ ଡେଫିନେଟଲି ମୋ କଥା ସହିତ ସହମତି ଦେବେ। ଏବଂ ମୁଁ କହିବା ପାଇଁ ଚାହିଁବି, ଏଭଳିଆ ଗରମରେ ବଜାରକୁ ଆସିଛି ଗୋଟିଏ ବହୁତ ବଢ଼ିଆ ଏସି, ଯାହାର ପ୍ରାଇସ୍ ରହିଛି ବହୁତ କମ୍, ଯାହାର ଦାମ୍ ରହିଛି ବହୁତ କମ୍, ଏବଂ ତା ସହିତ ଏହା ବିନା ବିଜୁଳିରେ ମଧ୍ୟ ଚାଲୁଛି। ତ ଚାଲନ୍ତୁ ଜାଣିବା ଏହି ଏସି ବିଷୟରେ, ତାକି ଆପଣ ଯଦି ଚାହିଁବେ ଏସି ପରେ କିଣିପାରିବେ। କିନ୍ତୁ ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓ ଦେଖୁଛନ୍ତି, ଦେନ୍ ମୁଁ ଆଶା କରୁଛି ଆପଣମାନେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିସାରିକି, ତାକି ଆପଣମାନେ ପାଇପାରିବେ ଏଭଳିଆ ନୂଆ କିଛି ବି ହଟ୍ ଅପଡେଟ୍, ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଜାଣିବା ଦରକାର, ଯେଉଁ ଜିନିଷ ଗୁଡ଼ା ଟ୍ରେଣ୍ଡରେ ଚାଲିଛି, ସେହି ସବୁ ଭିଡ଼ିଓ ସବୁ ପ୍ରକାରର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଅଧିକାଂଶ ସମୟରେ ଲୋକେ ଏସି କିଣି ପକାନ୍ତି ସତ, ହେଲେ ବିଜୁଳି ବିଲ୍କୁ ଭୟ କରି ଏସି ବନ୍ଦ କରିଦେଇଥାନ୍ତି। ତେବେ ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବଜାରରେ ଏବେ ଏଭଳି ଏକ ଧରଣର ଏସି ଆସିଛି, ଯାହାର ଦାମ୍ ବି ବହୁତ କମ୍। ଏଥିସହିତ ଏହି ଏସିକୁ ଆପଣ ବିନା ବିଜୁଳିରେ ମଧ୍ୟ ଚଲାଇ ପାରିବେ। କୁଲାଲା ନାମକ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିବା ଏହି ଏସି ହେଉଛି ଦୁନିଆର ପ୍ରଥମ ପୋର୍ଟେବଲ୍ ଏୟାର କଣ୍ଡିସନର, ଯାହାର ଦାମ୍ ରହିଛି ମାତ୍ର 13,000 ଟଙ୍କା। ଖାସ୍ କଥା ହେଲା କି କୁଲାଲା ଏସିକୁ ଚଲାଇବା ପାଇଁ ବିଜୁଳିର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏହି ଏସି ସୋଲାର ଏନର୍ଜିରୁ ଚାର୍ଜ ହୋଇଥାଏ ଏବଂ ଥରେ ମାତ୍ର ଚାର୍ଜ ହେବା ପରେ ଏହାର ବ୍ୟାଟେରୀ ପାଖାପାଖି 8 ଘଣ୍ଟା ଧରି ରହିଥାଏ। ନୁହେଁ କି ଏହା ଗୋଟିଏ ଖୁସି ଖବର ଆପଣମାନଙ୍କ ପାଇଁ? ଯଦି ଆପଣଙ୍କୁ ଏହି ନ୍ୟୁଜ୍ ଶୁଣିକି ଇଣ୍ଟରେଷ୍ଟିଂ ଲାଗୁଛି, ଦେନ୍ ଡେଫିନେଟଲି ଲାଇକ୍ କରିକି ଆମକୁ ଜଣାନ୍ତୁ କି ଆପଣଙ୍କୁ ଏହି ଭିଡ଼ିଓ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗୁଛି। ତ ଚାଲନ୍ତୁ ଆଗକୁ ଜାଣିବା କ'ଣ ଅଛି। ତ ପାଖାପାଖି 8 ଘଣ୍ଟା ଚାଲିବା ସହିତ ଏଥିରେ 150 ସ୍କୋୟାର ଫୁଟ୍ର ଏରିଆକୁ ଥଣ୍ଡା ରଖିବାର କ୍ଷମତା ରହିଛି। ସେହିପରି ଖାସ୍ କଥା ହେଲା ଏଥିରେ LED ଲାଇଟ୍ ମଧ୍ୟ ଦିଆଯାଇଛି। ଆଜ୍ଞା ହଁ, ଅନ୍ଧାର ହେବା ଦ୍ୱାରା ଏହି ଲାଇଟ୍କୁ ଜଳାଇ ଆପଣ କାମ ମଧ୍ୟ କରିପାରିବେ। ତ ଏଇଟା ଗୋଟେ ଡବଲ୍ ବେନିଫିଟ୍ ଆପଣଙ୍କ ପାଇଁ ରହିଯାଉଛି, ଡବଲ୍ ନୁହେଁ ଇମ୍ପାକ୍ଟ, ଇନ୍ଫ୍ୟାକ୍ଟ ଆପଣ କହିପାରିବେ କି ଟ୍ରିପଲ୍ ବେନିଫିଟ୍ ରହିଯାଉଛି। ତ ଏଥିରେ ସୋଲାର ପ୍ୟାନେଲ୍, ପାୱାର ବ୍ୟାଙ୍କ, ଆଡଜଷ୍ଟ ହୋସ୍, ଏସି ଏବଂ DC ଭଳି ଆଡପ୍ଟର ମଧ୍ୟ ରହିଛି। ତେବେ ଏହି ଏସିର ବୁକିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଏହି ଏସିକୁ ଆପଣମାନେ ଘର ଭିତରେ ବି ବ୍ୟବହାର କରିପାରିବେ, ଏଥିପାଇଁ ଏସିକୁ ପାୱାର ଆଡପ୍ଟରରୁ ପ୍ଲଗ୍ ଇନ୍ କରିବାକୁ ପଡ଼ିବ ଏବଂ ଆଉଟଡୋର ୟୁଜ୍ ପାଇଁ ଏଥିରେ ଦିଆଯାଇଥିବା ପାୱାର ଷ୍ଟେଜ୍ରୁ ଆଟାଚ୍ କରିବାକୁ ହେବ। ଅଧିକାଂଶ ସମୟରେ ସୂର୍ଯ୍ୟ କିରଣ ଉପଯୁକ୍ତ ପରିମାଣରେ ନ ମିଳିବା ଦ୍ୱାରା ବି ଏହି ପାୱାର ଷ୍ଟେସନ୍ ଜରିଆରେ କାମ କରିପାରିଥାଏ ଏହି ଏସି। ଏଥିରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମାଇକ୍ରୋ ଏୟାର କମ୍ପ୍ରେସର୍ ବ୍ୟବହୃତ ହୋଇଛି। ତେବେ ମାତ୍ର 3 କିଲୋ ଓଜନ ବିଶିଷ୍ଟ ଏହି ଏସିକୁ ଆପଣ ଏଥିରେ ଲାଗିଥିବା ଚକା ଜରିଆରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଆଣିବା ମଧ୍ୟ କରିପାରିବେ। ତ ମୋତେ ଲାଗୁଛି ଦର୍ଶକ ବନ୍ଧୁ, ଏହା ଗୋଟିଏ ଅଲ୍ଟ୍ରା ମଡର୍ନ ଏସି, ଯେଉଁଥିରେ ଆପଣ ପାଇପାରିବେ ବହୁତ ସାରା ଫ୍ୟାସିଲିଟି। ତ ମୁଁ ଆଶା କରୁଛି କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତା ସହିତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଧିକ କିଛି, ଦେନ୍ ଡେଫିନେଟଲି ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ଯାହା ବି ନୂଆ ଅପଡେଟ୍ ଆସିବ ଜଲ୍ଦିରୁ ଜଲ୍ଦି ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍ ଥ୍ରୁରେ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରିକି ଆମକୁ ଜଣାନ୍ତୁ କି ଆପଣଙ୍କୁ ଆଉ କେଉଁ ସବୁ ଜିନିଷ ଜାଣିବାରେ ଇଣ୍ଟରେଷ୍ଟ ଅଛି। ତା ସହିତ ସେୟାର କରନ୍ତୁ ଏ ଭିଡ଼ିଓକୁ ନିଜ ଲୋକଙ୍କ ସହିତ, ଯେଉଁମାନେ ଏସି କିଣିବା ପ୍ଲାନ୍ରେ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ହେଇଯିବ କି ଏତେ ଗୋଟେ ବହୁତ ବଢ଼ିଆ ଏସି ତାଙ୍କୁ ମିଳିଯିବ। ତା ସହିତ ଆପଣମାନେ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବା ପରେ ଆପଣମାନେ ଆମକୁ ଫଲୋ ମଧ୍ୟ କରିପାରିବେ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟର ଜରିଆରେ। ତ ଆଜିର ଭିଡ଼ିଓଟି ଆପଣମାନେ ଏତେ ସମୟ ଦେଖି ଦେଖିଥିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ଆଶା କରୁଛି ଆପଣମାନେ ଆମର ଅଲଗା ଭିଡ଼ିଓଜ୍ ମଧ୍ୟ ଦେଖିବେ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏବେ ହିଁ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।